बजारे मिलुछि जहर छोट छोट पिलामानंकु आकृष्ट करबा पई विभिन्न प्रकार बेनामी कंपनी रिंग्स कुरकुरे भळी नकली जिनिस तयारी करी पैकेट भितरे छोट छोट खेलना दे गाँ गहली रे बिक्री करुछन्ति। जहाँ खाई छोट छोट पाने विभिन्न प्रकार रोग से पड़ुंट जार ज्वलत उदाहरण देखा मिली कटक जिला नियाली ब्लॉक मझीखंड ग्राम रे। शेख उमर अली रिंग स्पोर्ट्स क्रेजी खाई छाती पेट और गलारे जलापड़ा अनुभव करने असुस्थ हो पड़ते। ମୁଁ ଏଇ କୁରକୁରେ ଆମ ଗାଁର ଗୋଟିଏ ଛୋଟକାଟିଏ ଦୋକାନରୁ ଆଣିଥିଲି। ତାପରେ ମୁଁ ୟାକୁ ଖୋଲିକି ଖାଇଲି। ଖାଇଲା 5-10 ମିନିଟ୍ ପରେ ଛାତି ବେକ ପେଟ କାନ ପୋଡ଼ି ହେଲା ପରି ଲାଗିଲା। ଏପର୍ଯ୍ୟନ୍ତ ବି ଏମିତି ହେଉଛି। ଆମେ ସେ ଦୋକାନୀକୁ ପଇସା ଦେଉଛୁ, ସେ ଆମକୁ ବିଷ ଦେଉଛି। ଏଭଳିଆ କମ୍ପାନୀକୁ ତୁରନ୍ତ ବନ୍ଦ କରାଯାଉ, ନହେଲେ ଏଭଳି କୁରକୁରେ ଖାଇ ପିଲାମାନେ ହଇରାଣ ହେବେ। ମୁଁ ଏମିତି ହଇରାଣ ହେଲି, ସେଥିପାଇଁ ଆପଣମାନେ ଏ କୁରକୁରେକୁ ଆଣନ୍ତୁ ନାହିଁ କି ଆପଣମାନେ ହଇରାଣରେ ପଡ଼ନ୍ତୁ ନାହିଁ। ମୁନାଫାଖର ବ୍ୟବସାୟୀମାନେ କମ୍ ଖର୍ଚ୍ଚରେ ଅଧିକ ଉପାର୍ଜନ କରିବା ନିଶାରେ କୋମଳମତୀ ପିଲାଙ୍କ ଜୀବନକୁ ମୃତ୍ୟୁ ମୁଖରେ ପକାଉଛନ୍ତି। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସେମାନଙ୍କ ବେନାମୀ କମ୍ପାନୀକୁ ଠାବ କରି ବନ୍ଦ କରିବା ପାଇଁ ଦାବି କରିଛନ୍ତି ଅଭିଭାବକ ବୃନ୍ଦ। ଆଜିକାଲି ମାର୍କେଟରେ ପିଲାଙ୍କୁ ଲୋଭଣୀୟ କରିବେନି, ଟିକି ଟିକି ଖେଳନା ସାଙ୍ଗରେ ଏଇ ଟାଇପ୍ର ବିଭିନ୍ନ ପ୍ରକାରର ମାନେ ଚିକ୍ଚିକିଆ ପ୍ୟାକେଟ୍ରେ ରିଙ୍ଗସ୍ କୁରକୁରେ ଆଦି ମିଳୁଛି, ଯାହାକୁ ଛୋଟ ପିଲା ସେମାନେ ଦେଖିଲା ମାତ୍ରେ ଗାଡ଼ି ଲୋଭରେ ତାକୁ କିଣିଦେଉଛନ୍ତି। କାଲି ମୋ ପୁଅ ଗଲା, ଏଇ ଟାଇପ୍ର ଏଇ ଜିନିଷଟି କିଣିକି ନେଇକି ଆସିଲା, ନେଇକି ଆସିବାର ଖାଇଛି, ପୁରା ବି ଖାଇନି, ଅଳ୍ପ ଖାଇଛି। ତାର 10-15 ମିନିଟ୍ ତା'ର ଗୋଟେ ହାକୁଟି ଆସିଲା, ଆସି ପୁରା ବିଚଳିତ ହୋଇପଡ଼ିଲା। କ'ଣ ହେଲା, ପୁରା କାନ୍ଦି ପକାଇଲା। ତାକୁ ପୁରା କ'ଣ ହେଲା ନା, ମୋ ତଣ୍ଟି ଜଳୁଛି, ମୋ କାନ ଜଳୁଛି, ମୋ ଆଖି ଜଳୁଛି, ଛାତି ପେଟ ସବୁ ଜଳୁଛି। ପାଣି ଫାଣି ଦେଲୁ, ତାପରେ ବି କିଛି ଉପଚାର, ଅଧଘଣ୍ଟା ଲାଗିଲା ତାକୁ ଟିକିଏ କମିବା ପାଇଁକି। ପୁଣି ଗୋଟେ ହାକୁଟି ଆସିଲା, ସେଇ ଅବସ୍ଥା। ଡକ୍ଟର ପରାମର୍ଶ କଲୁ, କଲାପରେ ତାକୁ ପୋଦିନହାରା ଦିଆଗଲା, ଡାଇଜିନ୍ ଦିଆଗଲା, ତଥାପି କମିଲାନି। ପୁଣି ତାକୁ ଗୋଟେ ଆଣ୍ଟାସିଡ଼୍ ତାକୁ ଦିଆଗଲା, ଦେଲା ପରେ ଟିକିଏ କମିଲା, ମାନେ 50% କମିଲା। କିନ୍ତୁ ମୋ କହିବା କଥା, ଏ ଟାଇପ୍ର ଜିନିଷ ଯାହାକି ପିଲାଙ୍କ ଆଖିକୁ ଚିକ୍ଚିକିଆ ଦେଖାଯାଉଛି, ପିଲାମାନେ ଲୋଭଣୀୟ ହେଉଛନ୍ତି, ଏ ଟାଇପ୍ର ଜିନିଷ ଖାଲି ମାର୍କେଟ୍ରୁ ଛଡ଼ା ହେଇକି ସେ ପିଲାମାନଙ୍କୁ ଖାଲି ଜହର ଦିଆହେଉଛି। ପ୍ରତି ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନେଉନି, କି ହୁଏତ ସେ ଜାଣିବେ ତା ଅଜ୍ଞାତରେ ସବୁ ଜିନିଷ ହେଉଛି, ଯାହାକି ଛୋଟ ଛୋଟ କେମଳ ଛୁଆଙ୍କୁ ବିଷ ଦିଆଯାଉଛି। ପିଲାମାନେ ଯାଉଛନ୍ତି ଚକୋଲେଟ୍ ନ କିଣିବା ପାଇଁ, ଏଇ କିଣୁଛନ୍ତି କାହିଁକିନା ତା ଦେହରେ ଛୋଟିଆ ପିଲାଙ୍କୁ ଆକ୍ରମଣ ଦିଆହେଉଛି ଖେଳନା। ଏସବୁ ବନ୍ଦ କରାଯାଉ, ନହେଲେ ଆଗାମୀ ଦିନରେ
ପିଲାମାନେ ବହୁତ ହଇରାଣ ହେବେ, ବିଭିନ୍ନ ପ୍ରକାର ଅଜଣା ରୋଗ ହେବ, ଆଉ ପିଲାମାନେ ମୃତ୍ୟୁମୁଖରେ ବି ପଡ଼ିପାରନ୍ତି। ତେଣୁ ସରକାର କରନ୍ତୁ ଏଇସବୁ ଡୁପ୍ଲିକେଟ୍ ବେନାମୀ ଜିନିଷକୁ ବନ୍ଦ କରନ୍ତୁ। ଦେଖନ୍ତୁ ଭଲ କରି, ଏ ଜିନିଷ ଏଇ ଟାଇପ୍ର ବହୁତ ସାରା ଜିନିଷ ଆସୁଛି ମାର୍କେଟକୁ, ଯେଉଁଟା ପିଲାମାନଙ୍କୁ ବହୁତ ହଇରାଣ କରିବ। ମୁଁ ନିଜେ ଭୋଗିଛି, ମୋ ପିଲା କାଲିଠାରୁ ଆଜି ସକାଳ ପର୍ଯ୍ୟନ୍ତ ସେହି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛି। ଦୟାକରି ଏପରି ଜିନିଷ ବ୍ୟବହାର କରନ୍ତୁନି, ଏହାକୁ ମାନେ ନିଜ ଠାରୁ ନିଜ ଛୁଆଙ୍କ ଠାରୁ ଦୂରେଇ ରଖନ୍ତୁ, ଏଭଳି କମ୍ପାନୀକୁ ମଧ୍ୟ ଆଉଟ୍ କରନ୍ତୁ। ଏନ୍କେ ମିଡିଆ। ଏନ୍କେ ମିଡିଆ ଲାଇକ୍, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍।